अरे भाइया शांत अरे सच्ची कौन चाले चिके रे मीटिंग मीटिंग है हाँ आप डके थे बा मु डके थे हाँ ओहो चलो हाँ चलो अरे भाई अरे अरे ये लोग चालू ना को शांत सेपटे लेट है पूरा गाँ लोक पूरा भरी होगी आगे मीटिंग अटेंड कर दवा तापर झाड़ा जीवा आसन अरे अरे कतरा सुनो सर हे गला कि चलो शांत आइले नमस्कार नमस्कार तब सब आसिक बसी पड़ल शांत केमती बसवे से कथा चिंता नहीं शांत को मैं आसन के आनी ना गोटे कौन आस ना मत गोटे शांत कौन करा पड़ो हाँ शांत टे पाखाइले पाखान अरे ये आपको यार पर धाल चुरा है अरे से फोटो को पकड़ हो आपको बड़ाई पड़ पकड़ी शांत उठो शांत बसंत बसंत सारी सर हाँ है अरे शांत भाई नदेल खंडे अरे मो तो खंडे रखी था बसी था आपको बसनु काहे बसे भी हाँ ये सारी शांति रक्षा करो हाँ रख तुम शांति छाती पर छाड़ी मत 3 वर्ष 3 सप्ताह 3 दिन 3 घंटा 3 मिनिट 3 सेकेंड गले पर्यंत तुम गाँ वाला 300 लोक धरी पारे कह तो कौन शांति रक्षा करो शांति रख तुम शांति अरे भाइया शांत ताको चुप कर नला में बदनाम है जबा हे शांत कहला तू चुप रह नला हमें शांत बदनाम है जीवे शांत हो गला शांत हां को आउ तू चुप रह आउ कार कोन किछ कहबार अछि माले जल्दी को शांत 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 से लोक को ए गाँव विदा कर न गाँव के बापा आई पारे कई कौन है कि कौन कौन है कहते ताले देखु दादा मशा कामुलानी परा दादा मशा कामुलानी सोबे मशा सोबे कामुलानी मशा दादा उठुना सो मशा नहीं सो दादा मशा कामुलानी उड़ी गलो दादा उठुना अरे सो तो कहली दादा उठुना दा हलिबनी दादा एडी बइचे दादा माइली दादा पापा दादा रा फाटी गला हौ तो कथा बुझीबा अच्छा आउ कार कोन किछि कहबार अछि हाँ मोर कहबार अछि ये ब्लेजर टा देलु आज्ञा नमस्कार समाचार पढ़ुछंती बिसिया बेहरा बापा चली गले एबे आसंतु जीवा खबर मूल को आज्ञा ग्रामर विशिष्ट नालुआ सी काशिया बेहरा दीर्घ 25 दिन हम चली गले किंतु आज पर्यंत ताकर दशा कार्य हो पारा नहीं तेणु ए विषय में पुंखानुपुंख आलोचना न कले ग्राम मीटिंग रे सभा बसई मुझे धमक दूसरी जदि या विषय किसी पुंखानुपुंख आलोचना न हुए आग को बड़ धरणर अनशन रख काशिया बेहरा ये नहीं माने मो बापा मुझे विषिया बेहरा मो बापा काशिया बेहरा आज की दीर्घ 25 दिन है स्वर्गवासी हो सारे कि दशा कार्य मुझे कर एणु ये विषय कौन गोटे डिसीजन करूँ मुझे दशा कार्य करी ये कैमेरामैन वीर स्वाधीन सहित तो मुझे विषिया बेहरा पुत्र गाँ खबर
ସେମିତି ହେଲେ କେମିତି ହବ? ସେଇ ଗାଁରେ ତ ବିଦା କରିବା ପାଇଁ ପଡ଼ିବ ନା ହେଲେ କେମିତି? ମଉସା ତ ଗୋଟେ ଜାଣିବା ଶୁଣିବା ହଁ କେତେବେଳେ ବସିଲାଣି ତା କଥା ଟିକେ ବୁଝୁନ। କାଇଁ କୋଉ ପିଲା ବେ? ହେ ସେଇଠି ମିଛ କହୁଛି। ବଇଥିଲା ପଳେଇଲାଣି ବୋଧେ ଆଉ କଣ। ଆରେ ଗେଧ ତୋର କଣ କହିବାର ଅଛି କହୁନୁ? ଶାନ୍ତେ କଣ ଆଉ କହିବି, ମୁଁ ବଞ୍ଚିବିନି, ମରିଯିବି। କଣ ରାତିରେ? ନାଇଁ ଶାନ୍ତେ ବସ୍ ଷ୍ଟେସନରେ ମୁଁ ନା ଆଉ ହବନି। ସେଦିନ କଥା ମୋର ଠିକ ମନେ ପଡୁଛି। ହ୍ୟାଲୋ ହଁ ହଁ ନାଇଁ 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 ତୁ ଯେମିତି ହେଲେ ବି ଆସିବୁ। ଭାଇ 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 ମାଛ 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 ଅଛି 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 କେମିତି କେମିତି ଇଏ ନାଇଁ ନାଇଁ ମୁଁ କହିବା କଥା ହଉଛି ମାନେ କେତେ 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 ନେବେ ଯେ? ଇଏ 10ରୁ 15 କିଲେ। ଆଉ କାହିଁ ଅପେକ୍ଷା କଲେ ଇଏ କାଟୁନାହାନ୍ତି କାଟନ୍ତୁ କାଟନ୍ତୁ। ଗୋଟେ ଫୋନ ଅଛି ତ ଅର୍ଜେଣ୍ଟ ଫୋନ ଆପଣ କାଟନ୍ତୁ କାଟନ୍ତୁ। ହ୍ୟାଲୋ ମଉସା ନମସ୍କାର ନମସ୍କାର। ଏ ମଉସା ଇଏ ବାପା ବାପା ଝାଡ଼ା ଯାଇଥିଲେ ପୋଖରୀକୁ ଗାଧୋଇବା ପାଇଁ ଯାଇଛନ୍ତି। ଆଜ୍ଞା ଆସିଲେ କହିଦେବି ଆଜ୍ଞା। ହଁ ଆଜ୍ଞା ମଉସା ମାଛଟା ମଉସା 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 ମୋ କଥା ଟିକେ ଶୁଣ ମଉସା। ଇଏ 35 ଭାଙ୍ଗି 36 ଥର ହେଇଗଲା ମଉସା। ଏଇଥର ଯଦି ଭାଙ୍ଗିଯିବ ମୁଁ ସୁଇସାଇଡ୍ କରିଦେବି ମଉସା। ମଉସା ମୋ କଥା ଟିକେ ଶୁଣୁନାହାନ୍ତି। ହ୍ୟାଲୋ ହ୍ୟାଲୋ ମଉସା ମଉସା ଅଢ଼େଇଶହ ଦେ। କାତି ମିଳିବ ମାଛ ନାହିଁ। ମୁଁ ମାନେ ବାୟା ଶାନ୍ତକୁ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଶାନ୍ତକ ମୁଣ୍ଡ ଛୁଇଁବ ମାନେ ଶାନ୍ତକ କହିବା ଅନୁଯାୟୀ ସିଏ ଇଏ ଗାଁରେ ରହିପାରିବ ନାହିଁ। ଇଏ ତାକୁ ଶାନ୍ତ ହେଇଗଲେ ଆଉ ହବନିରେ, ଇଏ ବାହାରିଯିବ। ଚାଲ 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 ଜଲ୍ଦି ଚାଲ। ପାଣି କାଇଁ ସାନ୍ତେ ପାଣି ନାହିଁ ବା। ସାନ୍ତେ ଆପଣ ଗୋଟେ କାମ କରନ୍ତୁ, ସେଇପଟରେ କଦଳୀ ଗଛ ଅଛି, ସେଇଠୁ ପତର ଛିଣ୍ଡେଇ ପୋଛି ଦେବେ, ମୁଁ ପାଣି ନେଇକି ଯାଉଛି। ପୋଛି ଦେବେ ସାନ୍ତେ ମୁଁ ଆସୁଛି, ରୁହନ୍ତୁ ପାଣି ନେଇକି ଆସୁଛି। ସାନ୍ତେ ହେଇଗଲା ଆଉ ହବନି। ଆସନ୍ତୁ ଆସନ୍ତୁ। ସେଦିନର କଥା ସିଏ
ହଁ ସଇଲା ଏଥର କୁହ କଣ ହେଲା ମାମା ମତେ ଟିକେ କରିଦିଅ ନାଇଁ ମାନେ ଆମର କରେଇଦିଅ ଟିକେ ହଁ କଣ କରିବି ବାହାଘର ପାଇଁ ସିନ୍ଦୁର ଦରକାର ମାଳ ସିନ୍ଦୁର କାହିଁ ମୁଁ ତ ଆଣିନି ନା ଆଣିନ ଯଦି କରିଦେଲ ଗଳା ତା ଭିତରେ ଧର ଗଳା ଗଳା ତା ଭିତରେ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାବଣସ୍ୟ ମୁଁ କଣ ନାଚିଆ ଇଏ ପରା ମୋର ଇଏ ତମର ଆଜ୍ଞା ତମର ତମେ ଘର ଯଥା ରାବଣସ୍ୟ ମନ୍ଦୋଦରୀ ରହିଯା ସେ ପୁରା ଡିଭୋର୍ସ ବାକି ଆମର ଅଧାରେ ଡିଭୋର୍ସ ହେଇଯିବ ଆଉ କଣ କହ ଏଥର ସିନ୍ଦୁରଟା ଝିଅ ମାଥାରେ ଦିଅ ସିନ୍ଦୁର ଇଏ ଭାଇ ନା ମୁଁ ଆଣିନି ସିନ୍ଦୁର ଆଣିନ ଆଇଛ କୁଆଡେ ଦିଏ ହାତ ଦେଖି ମୋ ଦିହରେ ରକ୍ତ ନାହିଁ ଏବେ ନେଇକି ଆଇଛି ତାଙ୍କ ମରିଯିବି ମୁଁ ସିନ୍ଦୁର ଆଣିନ ପୁଣି ହାତକୁ ରକ୍ତକୁ ଏତେ ଡର ସିନ୍ଦୁର ପୁଣି ଖୋଜିବାକୁ ପଡିବ ନହେଲେ ଦିଅ ହାତଟା ଦିଅ ଏଥର ସରିଗଲା ବାହାଘର ଠିକ ହେଇଗଲା ଏଥର ମାର ମୁଣ୍ଡିଆଟେ ମାର ହେଲା ଆୟୁଷ୍ମାନ ଭବ ଛିଡା ହେଇଯା ଯିବ ବାହାରିଆ ଏଥର ମାଲଟା ଦିଅ ନା କିଛି ଆଣିନି କିଛି ଆଣିନ ଧରିକି ପଳେଇ ଆଇ ଶୁଖିଲାରେ ବାହା ହେଇଯିବ କିଛି ଆଣିନ କଣ କରିବା ନା ସଇଲା ଯାଅ ଭଲରେ ରୁହ ଯାଅ ଅର୍ଥ ବୟସରୁ ଯାଅ କିଭଳିଆ ଲୋକ କେଜାଣି ଲୁଗା ଗୁଡାକୁ ଖୁସୁରୀ ଭଳିଆ ରଖିଛନ୍ତି ଓହୋ ବୁଲି ବି ଦଉନାହାନ୍ତି କଣ କରିବେ ଏ ଲୋକର କେଜାଣି তোর শর্মিলি আখি ইশারারে মতে দিয়ে ডাকি ଓହୋ ମଶା କଣ କୋଉଠି କାମୁଡ଼ିଲା? କାମୁଡ଼ିଦେଲା ଓହୋ ସେ ମଶା ଏଇଟା ଉଡ଼ିଗଲା ବୋଧେ ଉଡ଼ିଗଲା ସେ ମଶାର ମରଣ ବେଳା ପଇଲା ପଠା ସାଇଠ ସେ ମଶା ତୁ ଆଜିକାଲି ମିଳିଯାଉ ତା କାମୁଡ଼ିକି ତା ମୁଣ୍ଡଟାକୁ ଛିଡ଼େଇ ଦେଇକି ତା ରକ୍ତ ସବୁ ଶୋଷାଡ଼ି ପକେଇକି କୁଆଡ଼େ ଗଲା ଆରେ ଇଏ କଣ କରୁଛ ଆରେ ତାକୁ ରଖୁନ ମୁଁ ତାକତ ବଢ଼ଉଛି ସେ ମଶାକୁ ଏମିତି ଚିପିକି ମାରିଦେବି ତାକୁ ତଳେ ରଖିଲ ରଖ ତାକୁ ତଳେ ମୁଁ ପାଗଳ ହେଇନି ସେ ମଶା ଖାଲି ଥରେ ମିଳିଯାଉ ତାକୁ ପାଗଳ କଣ ଦେଖେଇଦେବି ଆରେ ମଶା ତ ମାତ୍ର କାମୁଡୁଛି ନା ଚାଲ ମୁଣ୍ଡ ଥଣ୍ଡା କରିବ ଚାଲ ଏଠି ବସ କୁଲରୁ ମନେ ପଡ଼ିଲା ମୁଁ ବା ବଜାରରୁ ଲସି ନେଇକି ଆଇଛି ଲସି ମୋ ପାଇଁ କୁଲ ତମର ଗୋଟେ ଆଉ ମୋର ଗୋଟେ ପିଇବା ପିଅ ହଁ ଇଏ କଣ ହେଲା ରୋଜି ତୁ ସେଠି ବାରିକୁ ଯିବୁ ଆଜି ମତେ ମିଳିଗଲା ମୋ ମନ ମୟୂରୀ ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମର ଏମିତି ନିରୀହ ଏମିତି ସରଳ ତୋ ଚେହେରା ମତେ କରିଛି ପାଗଳ ଭିଡିଓ କରିଦିଅନ୍ତନି କଣ ଏଇଠି ରାତିରେ କାମ ପ୍ରବଳ ନା ଆଉ ଟିକେ ସେ ଆଉ ଟିକେ ପଡିଯିବି ଦେଖାଯାଉନି ନା ଆଉ ଟିକେ ହଁ ଜଷ୍ଟ ଟିକେ ଟିକେ
ରୋଜି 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 ଦେଲା ଦେଲା ପିଆ ଗୁଜରାଟେ କୋ ରାତିରେ କାମ ପ୍ରବଳ ମେଣ୍ଢାଟା ଗୁଡ଼ା ବେ କଣ ହଉଛୁ ତାକୁ ଉଠେଇକି ଦେଖ ଦେଖ ତ ମାଟା ଆର ଜନ୍ମରେ କୋଉ ଜନ୍ମ ପାଇଛି ଉଠାଉନୁ ଉଠା ଉଠା ଦେଖେ ଆର ଜନ୍ମ ଲାଗିଲା କଣ ଜନ୍ମ ପାଇଛି ଆରେ ଅଶୋକା ଇଏ ଆମ ରକ୍ତ ଶୋଷି ପରେ ବାପା ତୋ ସ୍ତ୍ରୀ ମଶା ଜନ୍ମ ନେଇଛି ମଶା ଜନ୍ମ ନେଇଛି କାହିଁ ଦେଖି ମଶା ଜନ୍ମ ନେଇଛି ମୋ ସ୍ତ୍ରୀ ମଶା ଜନ୍ମ ନେଇଛି ମଶା ମାଇକିନା ନ କରିବ ପିଲା ଛୁଆ ଯା ବୁଲ କେତେ ବୁଲିବ ପଡ଼ିଆ ପଡ଼ିଛି ପୁରା ଅଜଗର କରିଦେବି ସବୁ ଛାଡ଼ିବି ବଣ ବଣ ସବୁ ଖାଇ ପିଇକି ବଣ ଘାସ ମୁଣ୍ଡେଲେ ପିଲା ଖେଳନ୍ତେ ପାର୍କ ହବ ଖେଳ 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 ମୁଁ ବି ଆସିକି ଖେଳିଆ ରାତିରେ ବୁଲିକି ଖେଳିଆ ମୋ ପିଲା ବୁଲ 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 ହ୍ୟାଲୋ ମା କଣ ବୁଝିଲା ସାନ୍ତେ କଣ ହେଇଯିବ କି ଅଛି ହଉ ସାନ୍ତେ କଣ ରାତିରେ କାମ ପ୍ରବଳ ହଉ ସାନ୍ତେ ମୁଁ ବି ଯାଉଛି ହଉ ହେଲା ହେଲା ଅଶୋକ ବୋଲି ଯୋଉ ପିଲାଟା ସେ ମାନସିକ ରୋଗୀ ତାକୁ ଆମେ ମାନେ ବୁଝାସୁଝା କରିପାରିଲେ ସେ ଠିକ ହେଇପାରିବ ଆଚ୍ଛା ଆଚ୍ଛା ତାହେଲେ କଣ କହୁଛୁ ଆମେ ସାନ୍ତେ କରିବାରେ ଆମ କଥା ନା କଣ କହୁଛୁ ହଁ ସାନ୍ତେ ସେଇଟା ଗୋଟେ ପାଗଳଟା ହଁ ସିଏ ଆମ କଥା ସିଏ ଖାଲି ମଶା ମାରି ଦେଇ ଦଉଛି ଯେ ସାନ୍ତେ ରହିଯା ଟିକେ ଆମ କଥା ଆଉ କଣ ତାକୁ ଏ ଗାଁର ବିଦା ହବ ନାଇଁ ସାନ୍ତେ ତାହେଲେ ମୁଁ କରିବି ମୁଁ କରିବି ହଉ ହଉ ସାନ୍ତେ ତାହେଲେ ଆସୁଛି ସାନ୍ତେ ଆଉ ହବ ନା ବୋଧେ ସମାଜର ଏକ ଭୁଲ ନିଷ୍ପତ୍ତି ଯୋଗୁଁ ଜଣେ ବ୍ୟକ୍ତିର ଜୀବନ ନଷ୍ଟ ହୋଇଯାଇପାରେ ତେଣୁ ରୋଗକୁ ଘୃଣା କରନ୍ତୁ କିନ୍ତୁ ରୋଗୀକି ନୁହେଁ।